ଗତ କିଛିଦିନ ତଳେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଗତ 20 ଅକ୍ଟୋବର ତାରିଖରେ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଏବଂ ଭାରତୀୟ ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ ଆସନ୍ତା କାଲି ସୁଦ୍ଧା ତାହା ଅବପାତର ରୂପ ନେବ ଏବଂ ତାର 24 ଘଣ୍ଟା ଭିତରେ ଅର୍ଥାତ 23 ଅକ୍ଟୋବର ସୁଦ୍ଧା ତାହା ତୀବ୍ର ଅବପାତର ରୂପ ନେଇପାରେ ଏବଂ ତାର 24 ଘଣ୍ଟା ପରେ ତା ଅର୍ଥାତ 24 ତାରିଖ ବେଳକୁ ତାହା ସାମୁଦ୍ରିକ ଝଡ଼ର ରୂପ ନେଇପାରେ ଏବଂ ସମ୍ଭାବ୍ୟ ଯେଉଁ ସାମୁଦ୍ରିକ ଝଡ଼ ବା ସାଇକ୍ଲୋନ 24 ତାରିଖ ବେଳକୁ ଯେଉଁଟା ହେବ ତାହା ଉତ୍ତର ଉତ୍ତର ପୂର୍ବ ଦିଗକୁ କ୍ରମଶଃ ଗତି କରି ଓଡ଼ିଶା ଉପକୂଳର ସମାନ୍ତରାଳ ଭାବେ ଓଡ଼ିଶା ଉପକୂଳ କୁ ଦେଇ ଗତି କରିବ। ଓଡ଼ିଶା ଉପକୂଳକୁ କେଉଁଠି ଛୁଇଁବ ନାହିଁ। ଉତ୍ତର ଉତ୍ତର ପୂର୍ବ ଦିଗକୁ ସମୁଦ୍ର ଭିତରେ ସେ ଗତି କରିବ ଏବଂ ଗତି କରି ତାହା 25 ତାରିଖ ସନ୍ଧ୍ୟା ପାଖାପାଖି ସ୍ଥଳଭାଗ ଛୁଇଁବ। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଛୁଇଁବ। ଆଜି ଭାରତୀୟ ପାଣିପାଗ କେନ୍ଦ୍ର ତରଫରୁ ଦିନ 2ଟା ବେଳେ ଯେଉଁ ସୂଚନା ଆସିଛି ସେ ସୂଚନାରେ ସେମାନେ ଏଇ ଯେଉଁ ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ବା ସମ୍ଭାବ୍ୟ ସାଇକ୍ଲୋନର ଗତିପଥ ସ୍ପଷ୍ଟ ଭାବରେ ଦେଖାଇଛନ୍ତି ଏବଂ ସେହି ଗତିପଥକୁ ଅନୁଶୀଳନ କଲେ ଜଣାପଡ଼ୁଛି ତାହା ଓଡ଼ିଶାର ଉପକୂଳ ସବୁଠୁ କମ୍ ଡିଷ୍ଟାନ୍ସ ଯେଉଁଟା ରହିବ ସେଇଟା ହେଉଛି ଧାମରା ପାଖରେ। ତାହା ଧାମରାରୁ ପୂର୍ବରେ ତାର କେନ୍ଦ୍ର ଯେଉଁ ବାତ୍ୟା ସମ୍ଭାବ୍ୟ ବାତ୍ୟାର କେନ୍ଦ୍ରଟା ଧାମରାରୁ ଦକ୍ଷିଣ ପୂର୍ବକୁ ପାଖାପାଖି 200 କିଲୋମିଟରରୁ ଅଧିକ ଦୂରରେ ତା କେନ୍ଦ୍ର ରହିବ। ତେଣୁ ଯଦି ଭାରତୀୟ ପାଣିପାଗ କେନ୍ଦ୍ରର ୱିଣ୍ଡ ଜୋନ୍ ଯେଉଁ ମ୍ୟାପ୍ଟି କରିଛନ୍ତି ସେଇ ମ୍ୟାପ୍ଟି ଯଦି ଦେଖିବା ଆମର ଉପକୂଳରେ ଜଗତସିଂହପୁର ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଅଳ୍ପ କିଛି ଅଞ୍ଚଳରେ 50 ବା 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ଅନ୍ୟ ଏରିଆରେ 30ରୁ 40 କିଲୋମିଟର ପବନ ବି ବହିପାରେ। ତେବେ ପବନ ଜନିତ ସେମିତି ବିଶେଷ କିଛି ସମସ୍ୟା ହେବ ବୋଲି ବର୍ତ୍ତମାନ ପାଣିପାଗ ବିଭାଗର ଆକଳନ ଅନୁସାରେ ଜଣାପଡ଼ୁନି। ସେମିତି ଓଡ଼ିଶାରେ ବିଶେଷ ପବନ ହେବ ନାହିଁ। ଅତି ବେଶୀରେ 50-60 କିଲୋମିଟର ବେଗରେ ପବନ କିଛି ଅଞ୍ଚଳରେ ହେବ ଜଗତସିଂହପୁର ଭଦ୍ରକ ବାଲେଶ୍ୱର ଜିଲ୍ଲାରେ। କିନ୍ତୁ ଏହାରି ପ୍ରଭାବରେ 24 ତାରିଖ ଦିନ ଆମେ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ହେବାର ଆଶା ଅଛି ଏବଂ କିଛି ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। କିନ୍ତୁ ଯେଉଁଭଳି ଭାବରେ ଗତ କିଛି ଦିନ ଧରି ସମ୍ବାଦପତ୍ର ଏବଂ ଗଣମାଧ୍ୟମରେ ଇଲେକ୍ଟ୍ରୋନିକ୍ ଚ୍ୟାନେଲ ମାଧ୍ୟମରେ ଯେଉଁଭଳିଆ ବାତ୍ୟାକୁ ନେଇ ଅନେକ ପ୍ରକାରର ସେନ୍ସେସନାଲାଇଜେସନ୍ ଖବର ଦିଆଯାଇଥିଲା ସେଭଳି କିଛି ହେବ ବୋଲି ବର୍ତ୍ତମାନ ପାଣିପାଗ ବିଭାଗ କହୁନାହିଁ। ତେଣୁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଆପଣମାନଙ୍କର ଗଣମାଧ୍ୟମ ଦ୍ୱାରା ଲୋକମାନଙ୍କ ଭିତରେ କୌଣସି ପ୍ରକାରର ସେମିତି ସେନ୍ସେସନାଲ ନ୍ୟୁଜ୍ ପରିବେଷଣ ନ କରନ୍ତୁ। ବର୍ତ୍ତମାନ ବାତ୍ୟାର ଗତିପଥର ରୂପ ଆସିସାରିଲାଣି। ଓଡ଼ିଶାର ଉପକୂଳରେ ଏହା ପ୍ରବେଶ କରିବ ନାହିଁ। ଓଡ଼ିଶାର ଉପକୂଳଠାରୁ 200 କିଲୋମିଟର ଦୂରରେ ତାହା ଅତିକ୍ରମ କରିବ। ତେଣୁ ତା'ର ପ୍ରଭାବରେ ଅଳ୍ପ କିଛି ଅଞ୍ଚଳରେ 50ରୁ 60 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିପାରେ। ତେଣୁ ସେଥିପାଇଁ ଜନସାଧାରଣ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ। ତେବେ ରାଜ୍ୟ ସରକାର ସମ୍ଭାବ୍ୟ ବାତ୍ୟା ସ୍ଥିତିକୁ ସବୁ ମୁହୂର୍ତ୍ତରେ ନିରୀକ୍ଷଣ କରୁଛନ୍ତି। ସମସ୍ତେ ସଜାଗ ଅଛନ୍ତି। ଜିଲ୍ଲା ପ୍ରଶାସନକୁ ମଧ୍ୟ 8ଟି ଜିଲ୍ଲାର ସଜାଗ ରଖାଯାଇଛି। ଆଜି ମୁଁ ଓଡ୍ରାଫ୍ NDRF ଫାୟାର ସର୍ଭିସ୍ ଇଣ୍ଡିଆନ କୋଷ୍ଟଗାର୍ଡ ଇଣ୍ଡିଆନ ନେଭିର ଅଧିକାରୀମାନଙ୍କ ସହିତ ଆଲୋଚନା କରିଛି ଏବଂ ଆମେ ସତର୍କତା ପଦକ୍ଷେପମୂଳକ ଆମେ ଓଡ୍ରାଫ୍ ଫାୟାର ସର୍ଭିସ NDRF ଆବଶ୍ୟକ ସ୍ଥାନରେ ମୁତୟନ କରିବୁ। ତେବେ କେବଳ ସତର୍କତା ପାଇଁ ଆମେ କରୁଛୁ ସୋ ଦ୍ୟାଟ୍ ଯଦି କେଉଁଠି କିଛି ପରିସ୍ଥିତି ହୁଏ ତାକୁ ଆମେ ଇମିଡ଼ିଏଟଲି ମୁକାବିଲା କରିବୁ। ସେହିପରି 8ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହିତ ମୁଁ ମଧ୍ୟ ଆଜି ଆଲୋଚନା କରିଛି
ଏବଂ ସେମାନଙ୍କୁ ମଧ୍ୟ ସମସ୍ତେ ସଜାଗ ରହିବା ପାଇଁ କୁହାହେଇଛି। ଯଦିଓ ଆମେ କୌଣସି ବିଶେଷ ଅସୁବିଧାର ଆଶଙ୍କା କରୁନାହୁଁ, ତଥାପି ସବୁ ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନେ ତାଙ୍କର ଅଧିକାରୀମାନଙ୍କୁ ନେଇ ସତର୍କ ରହିବେ। କେବଳ ମତ୍ସ୍ୟଜୀବୀମାନଙ୍କ ପାଇଁ ଆମର ତ ଆଗରୁ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ତରଫରୁ ସତର୍କତା ଜାରି କରାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ତରଫରୁ ମଧ୍ୟ ଜିଲ୍ଲା ପ୍ରଶାସନମାନଙ୍କୁ ତିନି ଦିନ ଧରି ଆମେ ସତର୍କ ସୂଚନା ଦେଇଛୁ ଏବଂ ସମସ୍ତଙ୍କୁ କହିଛୁ ଯେ ଆସନ୍ତାକାଲି ସକାଳ ସୁଦ୍ଧା ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇଛନ୍ତି ସେମାନେ ଫେରି ଆସନ୍ତୁ। ଆଉ ଆସନ୍ତାକାଲିଠାରୁ ସମୁଦ୍ର ଭିତରକୁ 26 ତାରିଖ ପର୍ଯ୍ୟନ୍ତ ନ ଯିବା ପାଇଁ ଆମେ ଅନୁରୋଧ କରିବୁ, କାରଣ ଓଡ଼ିଶାରେ ବାତ୍ୟାର ପବନ ବେଶୀ ନ ହୋଇପାରେ କିନ୍ତୁ ସମୁଦ୍ରରେ ତାର ପବନର ବେଗ ଅଧିକ ରହିବ, ଯାହାଫଳରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନେ ଯେଉଁମାନେ ଯାଇଛନ୍ତି ସେମାନେ ଆସନ୍ତାକାଲି ମଧ୍ୟାହ୍ନ ପୂର୍ବରୁ ସ୍ଥଳଭାଗକୁ ଫେରିଆସିବେ ଏବଂ ଆଉ ଆସନ୍ତାକାଲିଠାରୁ କେହି ସମୁଦ୍ର ଭିତରକୁ 26 ତାରିଖ ପର୍ଯ୍ୟନ୍ତ ନ ଯିବେ। ଏଥିପାଇଁ ଆମେ ଅନୁରୋଧ କରିବୁ। କୃଷି ବିଭାଗକୁ କୁହାହେଇଛି ସେମାନେ ତାଙ୍କର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ତାଙ୍କର ଆବଶ୍ୟକୀୟ ଉପଦେଶ ଜାରି କରିବେ ଏବଂ ସେହି ଅନୁସାରେ ମୁଁ ଅନୁରୋଧ କରିବି ସମସ୍ତେ ସେହି ଉପଦେଶକୁ ମାନିଲେ ଆମର କ୍ଷତିକୁ ଆମେ କମେଇ ପାରିବା। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ଯେକୌଣସି ପ୍ରକାରର ପରିସ୍ଥିତିକୁ ମୁକାବିଲା କରିବା ପାଇଁ। ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା ପାଣିପାଗ ଭାରତୀୟ ପାଣିପାଗ କେନ୍ଦ୍ରର ଯାହା ସୂଚନା ଅଛି ସେହି ଅନୁସାରେ ଆମେ ବିଶେଷ କିଛି ଅସୁବିଧା ବା କୌଣସି ପ୍ରକାରର ସେମିତି ଅସୁବିଧା ହେବାର ଆଶଙ୍କା କରୁନାହୁଁ। ତଥାପି ଯେହେତୁ ଏକ ପ୍ରାକୃତିକ ପ୍ରକ୍ରିୟା, ଆମେ ତାକୁ ଆଖିରେ ରଖି ଆବଶ୍ୟକୀୟ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛୁ। ସବୁଠି ସମସ୍ତେ ସଜାଗ ଅଛନ୍ତି। ତେଣୁ ମୋର ଜନସାଧାରଣଙ୍କୁ ଅନୁରୋଧ, ଆପଣମାନେ କେହି ଆତଙ୍କିତ ହେବାର କୌଣସି କାରଣ ନାହିଁ ବା ବଜାରରେ ଅଯଥା ଭିଡ଼ କରିବାର ବି ଆବଶ୍ୟକତା ନାହିଁ। ବଜାର ବାତ୍ୟା ଯୋଗୁଁ ଓଡ଼ିଶାରେ ତ ବାତ୍ୟାର ପ୍ରଭାବ ବିଶେଷ ପଡ଼ିବ ନାହିଁ, ତେଣୁ ବାତ୍ୟା ଯୋଗୁଁ ଦୋକାନ ବଜାର ବନ୍ଦ ହେବାର କୌଣସି ଆଶଙ୍କା ନାହିଁ। ତେଣୁ ଅଯଥାରେ ଦୋକାନ ଜିନିଷପତ୍ର କିଣି ମୁନାଫାଖାରି ବ୍ୟବସାୟମାନଙ୍କୁ ଆମେ ସାହାଯ୍ୟ କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ସମସ୍ତେ ସତର୍କ ରହିବା, ସରକାର ସବୁ ସତର୍କ ଅଛନ୍ତି, ଆମେ ସମସ୍ତେ ପରସ୍ପରକୁ ସହଯୋଗ କଲେ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟାଜନିତ ଯାହା ବି ପରିସ୍ଥିତି ଉପୁଜିବ ତାକୁ ଆମେ ସହଜରେ ମୁକାବିଲା କରିବୁ।